ବିବାଦୀୟ ସଂସ୍ଥା ହାତରେ 5 ଲକ୍ଷ ପରୀକ୍ଷାର୍ଥୀଙ୍କ ଭାଗ୍ୟ ଟେକି ଦେଇ ପୁରୁଣା ସରକାର ଗାଦିରୁ ଗଲେ, ଯାହାର ପରିଣତି ଭୋଗୁଛନ୍ତି ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ। କ୍ୟାରିୟର ଦୌଛକିରେ ପଡିବା ପରେ ନୂଆ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି ଛାତ୍ରଛାତ୍ରୀ। ଅନଲାଇନ ଛାଡି ଅଫଲାଇନରେ ପରୀକ୍ଷା କର, ଯୋଗ୍ୟ ପିଲାଙ୍କୁ ସରକାରୀ ଚାକିରି ଦିଅ, ଆବଶ୍ୟକ ପଡିଲେ ପୁରା ପରୀକ୍ଷାକୁ ବାତିଲ କରି ସ୍ୱଚ୍ଛତାର ସହ ପରୀକ୍ଷା କରାଯାଉ। ଏହି ଦାବି ନେଇ କଟକ ଜିଲ୍ଲାର ବିଭିନ୍ନ ଛାତ୍ରଛାତ୍ରୀ ନେତାଜୀ ବସ୍ ଟର୍ମିନାଲରେ ଥିବା ଲାଇବ୍ରେରୀ ନିକଟରୁ ବିରାଟ ଶୋଭାଯାତ୍ରା କରିଥିଲେ। ଚାଲି ଚାଲି ଆସି ଜିଲ୍ଲାପାଳଙ୍କ ଅଫିସ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ ଚାଲିଥିବା RI, ARI, ଅମିନ, ICTS ସୁପରଭାଇଜର ଭଳି କମ୍ପ୍ୟୁଟର ପରୀକ୍ଷାରେ ବ୍ୟାପକ ତ୍ରୁଟି ପରେ ରାଜ୍ୟବ୍ୟାପୀ ନିଆଁ ଜଳୁଛି। ପରୀକ୍ଷାର୍ଥୀଙ୍କର ଏକାଜିତ, ସରକାର ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରନ୍ତୁ। ଗରିବ ମେଧାବୀ ଛାତ୍ରଛାତ୍ରୀମାନେ ଦିନ ରାତି ପରିଶ୍ରମ କରୁଥିବା ବେଳେ ମୋଟା ଅଙ୍କର ଟଙ୍କା କାରବାର କରି ପରୀକ୍ଷା ପାସ୍ କରି ଚାକିରି ପାଉଥିବା ଅଭିଯୋଗ ହୋଇଛି। ଯୋଉ ପୂର୍ବ ସରକାର ଗୋଟେ ବ୍ଲାକଲିଷ୍ଟେଡ କମ୍ପାନୀକୁ କାମ ଦେଇଥିଲା ନିଯୁକ୍ତି ଦାୟିତ୍ୱ ଦେବା ପାଇଁ, ଯିଏ ନିଜେ ସମ୍ପୂର୍ଣ୍ଣ ଅଯୋଗ୍ୟ, ଯୋଉ ସେଣ୍ଟର ଗୁଡ଼ିକୁ ଚୟନ କରାଯାଇଛି ସେମାନେ ମଧ୍ୟ ଅଯୋଗ୍ୟ। ଏ ଅଯୋଗ୍ୟର ମାଳ ପିନ୍ଧି ବୁଲୁଥିବା ସଂସ୍ଥାମାନେ ଏମାନଙ୍କ ଓଡ଼ିଶାରେ ମେଧାବୀଙ୍କର ଯୋଗ୍ୟତାର ମାନେ ପରିଚୟ ପତ୍ର ଦେବେ, ଏହା କଦାପି ସମ୍ଭବ ନୁହେଁ। ଆପଣ ଦେଖିବେ ଗତକାଲି ବୌଦ୍ଧରେ ମଧ୍ୟ ଗୋଟେ ନକଲି ସେଣ୍ଟର ମାଲିକକୁ ଗିରଫ କରାଯାଇଛି। ଓଡ଼ିଶାରେ ଚାକିରିକୁ ବିକ୍ରି କରିବା ପାଇଁ ଯେଉଁ ମସୁଦା ହେଉଛି, ଏହାକୁ ଆମେ ବିରୋଧ କରୁଛୁ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ଏକ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦିଆଯିବ, ଏ ଏକ୍ଜାମକୁ ତୁରନ୍ତ ବାତିଲ କରାଯାଉ, ନହେଲେ ମହା ଛାତ୍ର ଆନ୍ଦୋଳନ ଦେଖିବ। ଆମେ ଚାହୁଁଛୁ ସାର୍, ପ୍ରତିଟି ଏକ୍ଜାମ ଏବେ ତ ବେସିକାଲି RI ଏକ୍ଜାମରେ ବହୁତ ସାରା କରପ୍ସନ୍ ହେଉଛି, ଏଣୁ ଆମେ ଚାହୁଁଛୁ କି ଏକ୍ଜାମକୁ ବାତିଲ କରାଯାଉ ଠିକ୍ ଭାବରେ, ଯେମିତି ଏକ୍ଜାମ ହେବା କଥା, ଯେଉଁଥିରେ କି ପ୍ରକୃତ ଯେଉଁ ପିଲା ଡିଜର୍ଭ କରୁଛନ୍ତି। କେହି ବି କହୁନି କି ଯେଉଁମାନେ ପାଉଛନ୍ତି ସେମାନେ ସମସ୍ତେ କରପ୍ସନ୍ କରୁଛନ୍ତି ବୋଲି, କିନ୍ତୁ କେଉଁଠି ନା କେଉଁଠି ଏକ୍ଜାମ ଯେମିତି କଣ୍ଡକ୍ଟ ହେବା କଥା ସେଠି କଣ୍ଡକ୍ଟ ହେଉନି। ଏଣୁ ଆମେ ଚାହୁଁଛୁ ପ୍ରତିଟି ଏକ୍ଜାମ, ସେ ଯେକୌଣସି ବି ଏକ୍ଜାମ ହେଉ ନା କାହିଁକି, ସେ ଏକ୍ଜାମ ଠିକ୍ ଭାବରେ ହେଉଛି ୱିଦଆଉଟ୍ କରପ୍ସନ୍। ଆଉ ଯେଉଁମାନେ ବି କରପ୍ସନ୍ ରିଲେଟେଡ୍ ରହୁଛନ୍ତି, ଇନଭଲ୍ଭ ରହୁଛନ୍ତି, ସେମାନଙ୍କ ସହିତ ଏମିତି କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏମିତି କିଛି ଗଭର୍ଣ୍ଣମେଣ୍ଟ ସେମାନଙ୍କୁ ଆକ୍ସନ୍ ନିଆଯାଉ, ଯେମିତି ସେମାନେ ଏମିତି କିଛି କରିବା ପାଇଁ ଆଉ ଥରେ ସାହସ କରିବେ ନାହିଁ। ସେପଟେ ଭୁବନେଶ୍ୱରରେ ମଧ୍ୟ ରାଜ୍ୟ ପାଠାଗାରର ଛାତ୍ରଛାତ୍ରୀ, ଗୁରୁବାର ଉଚ୍ଚଶିକ୍ଷା ଯୁବ ବ୍ୟାପାର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ସରକାରୀ ବାସଭବନ ଘେରାଉ କରିଥିଲେ। ତୁରନ୍ତ RI ଅମିନ ପରୀକ୍ଷା ବାତିଲ କରି ସ୍ୱଚ୍ଛତାର ସହ ପୁନଃ ପରୀକ୍ଷା କରିବା ପାଇଁ ଦାବି କରିଥିଲେ। ଏପରିକି ଅପରାହ୍ନରେ ଶତାଧିକ ପରୀକ୍ଷାର୍ଥୀ ପାଠାଗାର ସମ୍ମୁଖରେ ବସି ସରକାରଙ୍କ ଉଦ୍ଦେଶ୍ୟରେ ଦାବି ଜଣାଇଥିଲେ। ସେପ୍ଟେମ୍ବର 20 ତାରିଖରୁ ଆରମ୍ଭ ହୋଇଥିବା ଏ ପରୀକ୍ଷା ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଅନଲାଇନରେ ହେଉଥିବା ଏ ପରୀକ୍ଷା ପାଇଁ ସିଫି ନାମକ ଏକ ବିବାଦୀୟ ସଂସ୍ଥାକୁ ସରକାର ଦାୟିତ୍ୱ ଦେଇଛନ୍ତି। ଏପଟେ ୩SSC ଅଧୀନରେ ହେଉଥିବା ଏ ପରୀକ୍ଷା ପାଇଁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ପ୍ରାୟ 5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ପରୀକ୍ଷା କେନ୍ଦ୍ରର ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠିଥିଲା। ଭୁବନେଶ୍ୱରରୁ ନେଇ ବରାଳଖେମୁଣ୍ଡି, କଟକରୁ ନେଇ କଳାହାଣ୍ଡି, ସବୁଠି ଏମିତି ଅନାମଧନ୍ୟ ପରୀକ୍ଷା କେନ୍ଦ୍ରରେ ନିର୍ଣ୍ଣୟ କରାଯାଉଛି ପରୀକ୍ଷାର୍ଥୀଙ୍କ ଭାଗ୍ୟ ଭବିଷ୍ୟତ, ଯେଉଁଥିରେ କମ୍ପ୍ୟୁଟର ହ୍ୟାକିଂ ଠାରୁ ନେଇ ଚାକିରି ବିକ୍ରି ହେଉଥିବାର ସାଂଘାତିକ ଅଭିଯୋଗ ହୋଇଛି। ଚୋରକୁ ଯେମିତି ସିନ୍ଦୁକର ଚାବି ଦିଆଯାଏ, ସେମିତି OSC ଯେଉଁ ଭେଣ୍ଡରକୁ ସେ ହେଉଛି ଚୋର। ଆପଣ ଦେଖୁଥିବେ ଏଇ ଯେଉଁ ଷ୍ଟେଟ୍ ଲାଇବ୍ରେରୀରେ କୌଣସି ଭୁବନେଶ୍ୱର ପିଲା ପଢ଼ୁନାହାନ୍ତି, କିଏ କୋରାପୁଟରୁ ଆଜି 30 ଜିଲ୍ଲାର ପିଲା ଏଠି ପାଠ ପଢ଼ୁଛନ୍ତି, ତାଙ୍କ ଭବିଷ୍ୟତ ସାଙ୍ଗରେ ଖେଳ ଯେଉଁ ହେଉଛି ଏଇଟା ହେଉଛି ବରଦାସ୍ତ କରିହେବ ନାହିଁ। ପୂର୍ବ ସରକାର ଯେଉଁ କଳଙ୍କ ଯେଉଁ ହେଇଛି, ଯେଉଁ ହେଉଛି ଏକ୍ଜାମ୍ କରା ଯେଉଁ କରପ୍ସନ୍ର ଯେଉଁ ବାଟ ଫିଟେଇଦେଲେ, ଆମେ ତାଙ୍କୁ କହିଲୁ ଯେ ଆପଣ ତାଙ୍କ ମୁଣ୍ଡରେ ସେ କଳଙ୍କୁ ନିଅନ୍ତୁନି, ଏ ଏକ୍ଜାମ୍ ଷ୍ଟେ କରିକି ଏଇଟା କେମିତି ପୁନର୍ବାର ସ୍ୱଚ୍ଛତା ସହିତ ଏକ୍ଜାମ୍ ହେଇପାରେ ଆପଣ ସେ ପ୍ରତି ଧ୍ୟାନ ଦିଅନ୍ତୁ। ଯେଉଁ ସେଣ୍ଟର ଏକ୍ଜାମ୍ ସେଣ୍ଟର କରୁଛନ୍ତି, ସେ ସେଣ୍ଟର ଟେମ୍ପୋରାରୀ ପାଇଁ ହେଉଛି, କିଛି ଦିନ ପାଇଁ ହେଉଛି, ସେଠି OSSR କେହି ବି ଆଟେଣ୍ଡାଣ୍ଟ କେହି ବି କିଛି ରହୁନାହାନ୍ତି। ଇଏ ନିଜର କଲେଜ ଗୋଟେ ନିଜେ କରିଦେଉଛନ୍ତି, 15-20ଟା କମ୍ପ୍ୟୁଟର ଆଣିକି ଥୋଇଦେଉଛନ୍ତି, ଆର ଆମେ ଏମିତି ପିଲା ବଢ଼ିଆଙ୍କୁ ଆମେ ଡାକି ଦେଉଛନ୍ତି, 500 ଦେଇକି ତାଙ୍କୁ ଆଟେଣ୍ଡାଣ୍ଟ କରିକି ଠିଆ କରିଦେଉଛନ୍ତି, ଭାଇ ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ କରାଅ। ଆଉ ସେଥିରେ ତାଙ୍କ ଭିତରେ ଯେଉଁ ଗୋଟେ ରୁହନ୍ତି ସେମାନେ ଏକ୍ଜାମ୍ ସେଣ୍ଟରରେ, ତାଙ୍କରି ଭିତରୁ କିଏ ଗୋଟେ ହ୍ୟାକ୍ କରୁଛି ବାହାରକୁ, ଏମିତି ହିଁ ମାଉସ୍ ଚାଲୁଛି ଆଉ ହ୍ୟାକ୍ ହେଉଛି। ପୂର୍ବ ସରକାରରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଠାରୁ ନେଇ ଓ SSSC ପରୀକ୍ଷା ପରିଚାଳନା ଓ ନିଯୁକ୍ତିର ଅନିୟମିତତା ଅଭିଯୋଗ ଆଣି ନିରାଶ ହୋଇଛନ୍ତି ଅନେକ ମେଧାବୀ, ତେଣୁ ନୂଆ ସରକାରଙ୍କ ଠାରୁ କିଛି ନୂଆ ଆଶା ରଖିଛନ୍ତି ପରୀକ୍ଷାର୍ଥୀ। ସ୍ୱଚ୍ଛତାର ସହ ପରୀକ୍ଷା କରାଯାଇ ଯୋଗ୍ୟ ପରୀକ୍ଷାର୍ଥୀ ସରକାରୀ ଚାକିରି ମିଳିବା ନେଇ ଦାବି ହୋଇଛି।
तेब सरकार प्रतिक्रिया मिल पारे ना। ब्यूरो रिपोर्ट ओडिशा रिपोर्टर।